ବୋପାଲୋ କୋଟିଏ ଟଙ୍କା ଡିଲ୍ କ୍ୟାନସଲ୍ ହେଇଛି ତୋର ଆ ଖା ପୁରା ଗରମା ଗରମ ହେଇଛି କହ ଟେଷ୍ଟ କେମିତି ହେଇଛି ଆ ଖାଇସାରେ ବୁଝିବା କ'ଣ ହେଇଛି ଗଛକୁ ବର୍ତ୍ତମାନ ଗଛଟା ହଲ୍ ବି ଟିକେ ରହୁନୁ ତୁ ଯେମିତି ହେଉଛୁ ରହ ମୋ ମୋବାଇଲ୍ ଖସି ପଡ଼ିବ ଗଛ ବର୍ତ୍ତମାନ ଦେଖୁନୁ ପୁରା ଜୋରସାରେ ହଲିଲାଣି ନ୍ୟୁଜ୍ରେ ଦେଲାଣି କ'ଣ ଓଡ଼ିଶା ଛୁଇଁବନି କେତେବେଳେ କହୁଛୁ ଛୁଇଁବ ହେଇ ହେଇ ଛୁଇଁଲା ଛୁଇଁଲା ହେଇଲା ଯାହା ହେଉଛୁ କିନ୍ତୁ ବାତ୍ୟା ନ ହେବ ପୁରା ତାକୁ ଅଟା ଚକଟା ହେଲା ଚକଟନ୍ତୁ କର୍ଣ୍ଣଫ୍ଲୋର୍ ଢାଳନ୍ତୁ କର୍ଣ୍ଣଫ୍ଲୋର୍ ପୁରା ନା ମଇଦା ଟିକେ ପଡ଼େ ପଡ଼ିଲା ଆଧରେ କୋବି ମଞ୍ଚୁରିଆନ୍ ପକୋଡ଼ା ୱିଥ୍ ଚିଲି ସସ୍ ଆଣ୍ଡ ଟମାଟୋ ସସ୍ ଭିୱର୍ସ ବର୍ତ୍ତମାନ ଆମର ଗରମା ଗରମ ପକୋଡ଼ା ରେଡ଼ି ହେଇଗଲା ଭଲ ଅଛି ନା ବରଷା ପାଗକୁ ପୁରା ବଢ଼ିଆ ଟେଷ୍ଟ ଓହୋ ମୃତ ପୁରା ସିଝିଯାଇଛି ହାଇ ହ୍ୟାଲୋ ନମସ୍କାର ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋ ସ୍ୱିକି ୱେଲକମ୍ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ ଏମିତି ସମସ୍ତେ ଭଲରେ ରୁହନ୍ତୁ ଭଲରେ ରହିବା ନିହାତି ବି ଦରକାର ଭିୱର୍ସ ବର୍ତ୍ତମାନ ବାହାରେ ପୁରା କୋହଲା ପାଗ ପୁରା ଯେଉଁ ଜବାଦ ବାତ୍ୟାର ପୁରା ଯେଉଁ କହନ୍ତିନି ମାନେ ତା'ର ଯେଉଁ ଛାପଟା ଓଡ଼ିଶାରେ ପୁରା ଭରପୁର ଲୋକ ଏନ୍ଜୟ କରୁଛନ୍ତି କି ଥଣ୍ଡାରେ ଦେହ ଭାଗ ଖରାପ ହେଲାଣି ତ ମୁଁ ଜାଣିନି କିନ୍ତୁ ମୁଁ ତ ପୁରା ଭଲସେ ଏନ୍ଜୟ କରୁଛି ଥଣ୍ଡା ବି ଟିକେ ହେଇଯାଇଛି ମେଡ଼ିସିନ୍ ମେଡ଼ିସିନ୍ ଖାଇବା ରେଡ଼ି ହେଇକି ଅଛି ପୁରା ତକିଆ ପକା ଧରି ଗୋଟେ ବଢ଼ିଆ ଏତିକି କହିଲି ମୁଁ କହିଲି ବାହାରେ ଦେଖ ପୁରା ଥଣ୍ଡା ପାଗ ଗୋଟେ ବଢ଼ିଆ କ'ଣ ଗୋଟେ ଆଇଟମ୍ କର ଖାଇବାକୁ ହେଲା କ'ଣ କରିବା କ'ଣ କରିବା ମୁଁ କହିଲି କାମ କର ବନ୍ଧାକୁ ମୁଁ ଆଣିଥିଲି ତାକୁ ଗୋଟେ ପକୋଡ଼ା ଟାଇପ୍ର କର ଯେମିତି ମଞ୍ଚୁରିଆନ୍ ପକୋଡ଼ା ତାକୁ ଖାଇବା ଟମାଟୋ ସସ୍ ଚିଲି ସସ୍ ରାଗ ଲାଉଟ ଲାଗୁଥିବ ଉଷୁମ ଉଷୁମ ଲାଗୁଥିବ ଆହା ମାନେ କହିଲାକୁ ପାଟିକି ନାଳ ଆସିଯାଉଛି ତେବେ ଭିୱର୍ସ ଆଉ ଡେରି କରିବାନି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଏତିକି ମୁଁ କହିଦେଇଛି କୋବି ପକୋଡ଼ା ପାଇଁ ସେତେବେଳେ ଆରେଞ୍ଜମେଣ୍ଟ କରୁଛି ତେବେ ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜିର ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଏନ୍ଜୟ କରନ୍ତୁ ସତରେ ଆପଣ ମୋ ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ କମେଣ୍ଟ ବି ଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ବର୍ତ୍ତମାନ ଆମର କଟଲେଟ୍ ପାଇଁ ସବୁ ରେଡ଼ି ହେଇଯାଇଛି ବନ୍ଧାକୋବି ଏବେ ଗାଜର ପକେଇନ ଯଦି ଗାଜର ସକାଳେ ଯଦି କାଟିନଥିଲ ସେମିତି କାଟିଲ କଡ଼େଇ ପୁରା ବର୍ତ୍ତମାନ ରେଡ଼ି ହେଇଗଲାଣି ବାହାରେ ଯେଉଁଭଳିଆ ପାଗ ପକୋଡ଼ା ଟିକେ ନହେଲେ ନ ହେବ ବର୍ତ୍ତମାନ ହାତରେ ଟିକେ ଗାଜର ପଡ଼ିବ ବିଟ୍ ଫିଟ୍ ଥିବ ଯଦି ପଡ଼ିବ ମଟର ଟିକେ ପକେଇବ ହେଲା ଏଇ ଯେଉଁ ଗ୍ରୀନ୍ ମଟର ନା ନା ରହିବନି ବର୍ତ୍ତମାନ ଏମିତି ଗାଜରଟା ପୁରା କୋରା ହେବ ତା ଦେହରେ ପଡ଼ିବ ଦିଦି ବର୍ତ୍ତମାନ ତା ଦେହରେ ବାଦାମ ଟିକେ ପକେଇବା ହଣା ପକେଇବା ନା ପ୍ଲେନ୍ କରିବା ନା ବାସ୍ ଗାଜରଟା ପୁରା ଭଲସେ କରିକି ତା ଦେହରେ ପକେଇଦେବ ତମେ ଯେମିତି ମୁହଁ କରୁଛ ସେ ଗାଜର କାନ୍ଦିବ ତ ସେଇଟା ଏମିତି କ'ଣ ମୁହଁଟା କରୁଛୁ ଏ ଭିୱର୍ସ ବାହାରେ ଯେମିତିଆ ପାଗ ଦେଇଛି ଯେଉଁ ଜବାଦ ବାତ୍ୟାର ପ୍ରଭାବ ନ୍ୟୁଜ୍ରେ ଦେଲାଣି କ'ଣ ଓଡ଼ିଶା ଛୁଇଁବନି କେତେବେଳେ କହୁଛୁ ଛୁଇଁବ ହେଇ ହେଇ ଛୁଇଁଲା ଛୁଇଁଲା ହେଇଲା ଯାହା ହେଉଛି କିନ୍ତୁ ବାତ୍ୟା ନ ହେବ କିନ୍ତୁ ଯେଉଁ ପାଗ ଦେଇଛି ଆହା ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ପାଗ ପୁରା ସୁଲସୁଲିଆ ପବନ ଥଣ୍ଡା ଜ୍ୱର ହେବାକୁ ପୁରା 100% ଚାନ୍ସ ମେଡ଼ିସିନ୍ ଦୋକାନମାନଙ୍କର ପ୍ରବଳ ଲାଭ ଆଉ ଏତେ ବି ଥଣ୍ଡା ହେଇଛି ବାବୁନ ବି ଥଣ୍ଡା ନା ହେବ ହେଉଛି ସେଟା ତାଙ୍କର ମେଡ଼ିସିନ୍ ମେଡ଼ିସିନ୍ ମୁଁ ଆଗକୁ ଆଣିକି ରଖିଦେଇଛି କିନ୍ତୁ ଯେହେତୁ ମୁଁ ଥଣ୍ଡା ମୋତେ ହେଇନି ତ ମୋତେ ବର୍ତ୍ତମାନ ଟିକେ ଇଚ୍ଛା ହେଲା ଟିକେ ବଢ଼ିଆ ପକୋଡ଼ା ଫକୋଡ଼ା ଖାଇବ ଚିଲି ସସ୍ ଟମାଟୋ ସସ୍ ଆଜି କରାହେବ ପକୋଡ଼ା ଖାଇବା ତାପରେ ଯାଇ ଯେଉଁ କଥା ନା କ'ଣ କହୁଛନ୍ତି ବର୍ତ୍ତମାନ ଆଗରେ ଟିକେ ଆମର ଲଙ୍କା ଗୁଣ୍ଡ ପଡ଼ିବ ଚିକେନ୍ ମସଲା ଅଳ୍ପ ଟିକେ ନାକୁ ପଡ଼ିବ ବେଶୀ ନାହିଁ ଜଷ୍ଟ ଟିକେ ଖାଲି ବାସ୍ନା ପାଇଁ ନା କ'ଣ ଦିଦି ବର୍ତ୍ତମାନ ଠିକ କହୁଛନ୍ତି କ'ଣ ଗୋଟେ ଆଇଟମ୍ ହେଉଛି ତମେ ପକୋଡ଼ା ଆଗରୁ ଖାଇଦେବ କିନ୍ତୁ ମୋ ଷ୍ଟାଇଲ୍ ପକୋଡ଼ା ଥରେ ଖାଇକି ଦେଖ ଏଇଟା ହେଉଛି ପଟିଆ ପକୋଡ଼ା ଧନିଆ ଗୁଣ୍ଡ ଧନିଆ ଗୁଣ୍ଡ ବର୍ତ୍ତମାନ ପଡ଼ିଲା ତେଲ ବର୍ତ୍ତମାନ ତାତିଗଲାଣି ଏତିରି ଶୀଘ୍ର କର ନହେଲେ ଯିବ ପୁରା ଏଇଟା କ'ଣଟା ଅଳ୍ପ ଟିକେ ଜିରା ଗୁଣ୍ଡ ପଡ଼ିବ ଜଷ୍ଟ ନାକ୍ ମାତ୍ର ବର୍ତ୍ତମାନ ଆଧାରେ କର୍ଣ୍ଣଫ୍ଲୋର୍ ପଡ଼ିବ ରସୁଣ ପେଷ୍ଟ ତ ନଥିବ ନାହିଁ ନ ହଉ କର୍ଣ୍ଣଫ୍ଲୋର୍ଟା ଅଧିକ କିନ୍ତୁ ପକା ନହେଲେ ବାନ୍ଧିବନି ବେସନ ପଡ଼ିବ ନା ବେସନ ପଡ଼ିବ ନା ବର୍ତ୍ତମାନ ଏତେ ନା ଆଡ଼ୁ ଦିଅ ଆଡ଼ୁ ଦିଅ ବାସ୍ ପକା ବର୍ତ୍ତମାନ ସୋୟା ସସ୍ ଟିକେ ପଡ଼ିବ ବାସ୍
तापर हमर प्राइम रो विनेगर प्राइम रो विनेगर दे बस हां बर्तन आकू भलसे चकट बर्तन आक पूरा भलसे चपटा हबो चपटा है कि गुळा गुळा हबो तापर छणा हबो ना कोन आळू टिके सजे कि पकेत लई था हां बोल लागबो सटम खाय के इच्छा इते धंधा काई करिया बस बस बाबुन आसो बाबुन मतन जवाद बातरे पूरा हल्ले हई सोइथला बाबुन मतन आसीलाणी फील्ड उपरकु गुड मॉर्निंग ना गुड इवनिंग बाबुन न फरमाइश आज बाबुन पे है पकोड़ा भेज पकोड़ा पूरा तो अट्टा चकटाला चकटंतु कॉर्नफ्लोर ढालंतु कॉर्नफ्लोर पर ना मैदा टिके पड़े मैदा हां ठीक बर्तन हमर गुड़ा रेडी हो गला बर्तन फास्ट पड़ीला आदरे कोबी मंचूरियन पकोड़ा विथ चिली सॉस एंड टमाटर सॉस इतु बड़ा बड़ा आ छोटा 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 गुड़ा करो राति पे जो सकल ना ना बेसी बड़ल भल लागो नि खायो जदी से उठ ने लो छाड़ा बताओ हेडा ए छाड़ा वतन तू ले दियो जरा छाणो सर वर्तमान पकोड़ा पूरा हबा हबा पर देखंतु देखै दडी एटा माने से कहू छी मु हेगले मते खाओ रे मते खाओ थी अब तन मु ओटिके छाण छने कर दिला लागियो ने ना कबे लागि त वर्षा बगरे आपन माने कोन कोन करछन प्लीज मते कमेंट करी जणेबे मु त कोन खाऊ छी जे जा को जो को खाइबा टाइम जीवन आगे खाइलो ता पछि के कोन होछ ना कोन हां बर्तन नाम बाबुन पई आब हम फांडू पई कढा गेला टमाटर सरे कोबी पकोड़ा आ हा हा ए बला पागु को जो गरम गरम खाइबा उफ ता ना अंडा एक्चुअली फांडू तो जान दे छन देखिया मतलब कोबी तू एती तरह हल्लो त मो पोडा पूरा माने ये कर देलु वाह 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 कटलेट है मस्त मस्त बढ़िया गरम गरम पकोड़ा बात्या पाग को आह हा हा जमे जीव बर्तन आउ दुटा ना काजिरो हाँ मोहल्ला लो बस चलो हम चाखिया नहीं चलो बस चलो बाबुन आशियोला आसो बाबुन आशियोला तमरो प्रिय आसो बाबुनु बसो एटोर सब बोलता मुहडा ओडे घुओ खलाला हेतो आसे शांति वाले मुह कोहला फोन तोरो हां ने व्यूअर्स देखनु बाबुन काई मन सुखेजी बुक पालो कोटी कोटवा डील कैंसिल हे तोरो दे आ खा पूरा गरमा गरम है कह टेस्ट केम दे छी आ केम दे छी कह आ खाई सारे बुझिया कह है छी आ बो पुनि प्रोजेक्ट करिया पे टाइम नै हो च आबो की जाय छी पूरा बा आबो बो ना बाबू ना सुना ब्लड भल पिला मतन बाबू पूरा बस पहिला तुम ऊपर धरे बसी खाइबू ताती बंद ताती बंद हाउ मतन रे लूणो कमी छी दुकान बोलो जी यस तो केना उडा उ माने ई कराय छी तो लूणो दकर न के लूणो द खाई को केम टेस्ट छी अस्ते फोंके फोंके खा फांडुराम केम दे छी लाउ छी बोललाउ जी खा लेड तो बाहर जोड़ा ठंडा गरम गरम टे खाइले टे देवडा टे गरम गरम रहबो ना को मतन देख रोष घर मुझ न आसन से खिया पीया स्टार्ट करदे देख धूआ बाहर लुण पुण के कह किलो बाप हाँ तुम खा तुम लुण के कह लुण ठीक अच्छे गोटे
ଆଉ ଗୋଟେ କ'ଣ ଗୋଟେ ମିସିଂ ହେଉଛି କ'ଣ ଗୋଟେ ହେଉଛି ମୁଁ ମନେ ପକାଏ କରିଦେବ ନା ବର୍ତ୍ତମାନ ଏଇଟା ସେକେଣ୍ଡ ଫେଜ୍ ଚାଲିଛି ସେକେଣ୍ଡ ଫେଜ୍ରେ ବର୍ତ୍ତମାନ ଆମେ ଖିଆ ପିଇ କରିବା କଡ଼ା ସରୁ ତାପରେ ଆମ ଖାଇବା ପିଇବା ଷ୍ଟାର୍ଟ ହେବ ବର୍ତ୍ତମାନ ରାତି ହେଲାଣି 8 ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ବାହାରେ ପବନ କେମିତି ହେଉଛି ତମି ଓ ଓ ପବନ କେମିତି ହେଉଛି ପବନ ପବନ କେମିତି ହେଉଛି କହ ପବନ କେମିତି ହେଉଛି କହିଲୁ କହିଲୁ ପବନ କେମିତି ହେଉଛି କହ ର ମୁଁ ଗୋଟେ ପବନ ଦେଖିବି ର ନ ମୋ ଗୋଡ଼ର ର ସେମିତି ହେଉ ନା ର ଦେଖନ୍ତୁ ଗଛକୁ ବର୍ତ୍ତମାନ ଗଛଟା ହଲ୍ ବି ଟିକେ ରହୁନୁ ତୁ ଏମିତି ହେଉଛୁ ର ମୋ ମୋବାଇଲ ଖସି ପଡ଼ିବ ଗଛ ବର୍ତ୍ତମାନ ଦେଖନ୍ତୁ ପୁରା ଜୋରସରେ ହଲିଲାଣି ପବନ ବି ହେଉଛି ଚାଲ ମୁଁ ଯାଉଛୁ ଘରକୁ ତୁ ଏ ସାଇଡ଼୍ ତୋ ଜାଗାକୁ ଆ ତୋ ଜାଗାକୁ ପଳେଇଆ ରମ ତୋ ବିସ୍କୁଟ ଆଣି ଦେଉଛି ସେଇଠି ଠିଆ ସେଇଠି ଠିଆ ହେଇଥା ଭିୟର୍ସ ବାହାରେ ଆପଣ ଦେଖିଲେ ପବନ ମାନେ ଗଛ ଜୋରେ ହଲୁନି କିନ୍ତୁ ପବନ ବହୁତ ଜୋରେ ହେଉଛି ଆମ ତ ଏଇଟା ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ ପବନ କେଉଁଠୁ ଜଣାପଡ଼ିବ କିନ୍ତୁ ବହୁତ ଜୋରେ ପବନ ହେଉଛି ମାନେ ବହୁତ ଜୋରେ ମାନେ ଫନି ଭଣିଆ ନୁହଁ କିନ୍ତୁ ପବନଟି ଏଇଟା ହେଉଛି ଆଉ ଥଣ୍ଡା ବହୁତ ମାତ୍ରାରେ ପଡ଼ୁଛି ଖାଲି ଏ ଯେଉଁ ପକୋଡ଼ା ଫକଡ଼ା ପାଇବା ପାଇଁ ମୁଁ କମଳ ଭିତରୁ ବାହାରି ଗଲି ନହେଲେ କେବଳ ଖାଅ କମଳ ଭିତରେ ବସିକି ରୁହ ସେମିତି କିଛି ନୁହଁ ଭଲ କିନ୍ତୁ ଥଣ୍ଡା ଫଣ୍ଡା ପଡ଼ିଛି ପ୍ଲିଜ୍ କେହି ଘରୁ ବାହାରନ୍ତୁନି ଆରାମସେ ରୁହନ୍ତୁ ଘରେ ପୁରା ଗରମା ଗରମ ଖାଇକି ଥଣ୍ଡା ଫଣ୍ଡା କାଳ ହେବ ଯେଉଁ ଅମିକ୍ରନ୍ ଫମିକ୍ରନ୍ ଆସିଲାଣି କରୋନାର ନୂଆ ରୂପ ଯେମିତି କାହାକୁ କିଛି ନ ହେଉ ସମସ୍ତେ ଭଲ ରୁହନ୍ତୁ ସେଇଭଳିଆ ଖାଇପି ଘରେ ଏନ୍ଜୟ କରନ୍ତୁ ରୁହନ୍ତୁ ବର୍ତ୍ତମାନ ପକୋଡ଼ା ଭିତରେ ଏତେ ଛାଣାଣି କରିସାରିଲାଣି ବର୍ତ୍ତମାନ ଆମେ ପକୋଡ଼ା ସେଟକୁ ଯିବା ଖାଇବା ନା କ'ଣ କହୁଛନ୍ତି ଭିୟର୍ସ ବର୍ତ୍ତମାନ ଆମର ଗରମା ଗରମ ପକୋଡ଼ା ରେଡ଼ି ହେଇଗଲା ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ ଏତେ ଏକା ବର୍ତ୍ତମାନ ପହଞ୍ଚିଗଲେଣି ଏତି ଧର ନିଅ ବାବୁନ ଟେଷ୍ଟ କେମିତି ହେଇଛି ଭଲ ହେଇଛି ହଁ ଭଲ ଲାଗୁଛି ଟେଷ୍ଟ ଠିକ୍ ଅଛି ତ ବର୍ତ୍ତମାନ ଆମ ଖାଇବା ଷ୍ଟାର୍ଟ ବର୍ତ୍ତମାନ ଇଟି ଫାଷ୍ଟ ଟେଷ୍ଟ କରିବ କହିବ କେମିତି ହେଇଛି ଯେହେତୁ ବନେଇଛି କେମିତି ହେଇଛି ଭଲ ଅଛି ନା ବରଷା ପାଗକୁ ପୁରା ବଢ଼ିଆ ଟେଷ୍ଟ ଦିଦି ତମେ ଖାଇଲ କେମିତି ଟେଷ୍ଟ ହେଇଛି କୁହ ଭଲ ଲାଗୁଛି ତମେ ଖାଇକି କୁହ କେମିତି ହେଇଛି ଆମକୁ ତ ବଢ଼ିଆ ଲାଗୁଛି ବର୍ତ୍ତମାନ ମୁଁ ଖାଇବି ରସୁଣ ତ ପଡ଼ିନି ତାଥରେ ରସୁଣ କାଇଁ ପଡ଼ିବ ନା ଓହୋ ଭିତର ପୁରା ସିଝି ଯାଇଛି କ'ଣ ପୁଣି ହେଲା ଲଙ୍କା ମୋତେ ନୀତି ଅଛି ଲଙ୍କା ଆଣିବାକୁ ସସ୍ ଟିକେ ବୁଡ଼େଇ ଦେବେ ତାପରେ ଆମେ ପାଖରେ ଗୋଟେ ସୁମନ ଭାଇ ବୋଲି ଜଣେ ଅଛନ୍ତି କିଡ଼ ଛୁଆ ପାଖରେ ସେ ଏମିତିଆ ମଞ୍ଚନ ପକୋଡ଼ା କହନ୍ତି ଆମେ ଛୁଆରୁ ପ୍ରାୟ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇ ଖାଇବା ପାଇଁ ଭଲ ଟେଷ୍ଟ ଏଇଭଳିଆ କରନ୍ତି ଆଜି ମୁଁ ଘରେ ଟ୍ରାଏ କରିଦେଇଛି ଆଉ ୱାଟସମ୍ ତାକୁ ବାତ୍ୟା ନା କ'ଣ ଯାଉଛି ଜବାଦ ଆପଣ ଚେସ୍ କରିବେନି ଚେସ୍ କରିଦିଅ ବାତ୍ୟା ଆସୁ ନ ଆସୁ ଆମର କିନ୍ତୁ ଖାଇବା ଚାଲିବ ନା କ'ଣ ଆଉ ଲୋକ କହୁଛନ୍ତି ବହୁତ କିଛି ହଁ ଦେଖେଇ ବାତ୍ୟା ହେଲାନି କିନ୍ତୁ କୋବି ପକୋଡ଼ାଟି ହେଲା ଆଜିର ଟାଇଟଲ୍ ହେବ ସେଇଟା ନା କ'ଣ ବାତ୍ୟା ହେଲାନି କିନ୍ତୁ କୋବି ପକୋଡ଼ା ଡନ୍
मटन शीघ्र शीघ्र खाइ दवा का गरमा गरम खाइले आ टेस्ट बड लागे हम कोन रे आरे नो एते धर परियो ने खाइ दवा तापर कथा बा ना कोन करतुन ना कोन दी व्यूअर्स वर्तमान खाए पे पर सहिला बाबुंदार पकोड़ा पकोड़ा पर खाइ दे छी आ वर्तमान जेहेतु बाबुन रो एग्जाम मंडे टू स्टार्ट हे जइबो प्रैक्टिकल का सब एक्टिविटीज सब वर्तमान आमे चालू पढ़ा पढ़ी प्रिपरेशन करे पे बाबुन को से टैक्स दिया छी से कंप्लीट करले ताको मु ताटू टैक्स आदाय करबी ना कोन टेसु राजा रो आगुड़कार इंग्लिश रो आमे ब्लैकबोर्ड आइकन रो बस तो व्यूअर्स आज रे वीडियो आपन मन केमेत लागला प्लीज कमेंट करी जणेबे लाइक करे दी वीडियो आपन मन निश्चय भल लागथिबो आ जे चैनल नो आछनी प्लीज चैनल को सब्सक्राइब करू जमारू भूलिबेनी पाकेट बेल आइकन को निहाती क्लिक करबे तो आज पे एंती की रहजु बाय बाय।